ବନ୍ଧୁଗଣ, ସଂଘର୍ଷ ସମୟରେ କେହି ବି ପାଖକୁ ଆସନ୍ତି ନାହିଁ, କିନ୍ତୁ ସଫଳତା ପାଇବା ପରେ କାହାରିକୁ ବି ନିମନ୍ତ୍ରଣ କରିବାକୁ ପଡ଼ିନଥାଏ। ଏହା ହିଁ ଜୀବନର ସତ୍ୟତା। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ସମସ୍ତ ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି। ବନ୍ଧୁଗଣ, ବର୍ଷ 2026ର ଆରମ୍ଭ ହେବାକୁ ଯାଉଅଛି। ଏମିତି କେଉଁ ଘଟଣାମାନ ଅଛି ଯାହା ବର୍ଷ 2026 ମସିହାରେ ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ଘଟିବାକୁ ଯାଉଅଛି, ବହୁତ ବିସ୍ତାର ଭାବରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ବର୍ଷ 2026ରେ ଶନିଦେବ, ରାହୁ, କେତୁ, ଦେବଗୁରୁ ବୃହସ୍ପତି ଆପଣଙ୍କର ରାଶିରେ କେଉଁ ଭାବରେ ଗୋଚର କରିବେ ଏବଂ ଆପଣଙ୍କୁ କିପରି ଫଳ ପ୍ରଦାନ କରିବେ? ଏମିତି କେଉଁ ଘଟଣାମାନ ଘଟିବାକୁ ଯାଉଅଛି ଯାହା 2026 ମସିହାରେ ଆପଣଙ୍କର ଜୀବନରେ ଘଟିକି ହିଁ ରହିବ, ନିଶ୍ଚିନ୍ତ ଭାବରେ 100% ଆପଣଙ୍କର ଜୀବନରେ ଘଟିବ। ବନ୍ଧୁଗଣ, ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ, ଆପଣଙ୍କର ଯଦି ବି ତୁଳା ଲଗ୍ନ ହୋଇଥାଏ, ଆପଣ ଏହି ଭିଡ଼ିଓଟିକୁ ଦେଖିପାରିବେ। ତେବେ ଚାଲନ୍ତୁ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ବି ତୁଳା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଏହି 2026 ମସିହାରେ ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ କେଉଁ 6ଟି ବଡ଼ ଘଟଣାମାନ ଘଟିବାକୁ ଯାଉଅଛି। 6ଟି ବଡ଼ ଭବିଷ୍ୟବାଣୀ ବିଷୟରେ ଜାଣିବା ଯାହା ଆପଣଙ୍କର ଜୀବନରେ ହେଇକି ହିଁ ରହିବ। ଦେଖନ୍ତୁ, ଆପଣଙ୍କର ହେଉଛି ତୁଳା ରାଶି ଏବଂ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଶୁକ୍ରଦେବ। କିନ୍ତୁ ଆମେ ଯେତେବେଳେ ପୁରା ବର୍ଷର ରାଶିଫଳ ବିଷୟରେ ଆଲୋଚନା କରିଥାଉ ତ ସବୁଠୁ ପ୍ରଥମେ ଶନି ଗ୍ରହଙ୍କୁ ଦେଖିଥାଉ, ଏହାପରେ ରାହୁ, କେତୁ ଏବଂ ଦେବଗୁରୁ ବୃହସ୍ପତିଙ୍କୁ ଦେଖିଥାଉ। ଆପଣଙ୍କର ରାଶିରେ ଏମାନଙ୍କର ସ୍ଥିତି କିପରି ରହିବ, ଏମାନେ ଆପଣଙ୍କ ରାଶିରେ କେଉଁ ଭାବରେ ଗୋଚର କରିବେ? କାହିଁକି ନା ଏହି 4ଗୋଟି ଗ୍ରହ ବଡ଼ ଗ୍ରହ ଅଟନ୍ତି ଯାହା ଆପଣଙ୍କୁ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଫଳ ଦେଇଥାନ୍ତି। ଆଉ ଅନ୍ୟ ସବୁ ଗ୍ରହମାନେ ତ ପ୍ରତିଦିନରେ ପ୍ରତି ମାସରେ ପରିବର୍ତ୍ତନ ହୋଇଥାନ୍ତି। ଦେଖନ୍ତୁ, ଆପଣଙ୍କର ପଞ୍ଚମ ଭାବରେ ରାହୁ ଅଛନ୍ତି, କେତୁ ଆପଣଙ୍କର ଏକାଦଶ ଭାବରେ ଅଛନ୍ତି। ପୁରା ବର୍ଷ ରାହୁ କେତୁ ଏଠାରେ ହିଁ ରହିବେ। ଶନିଦେବ ଆପଣଙ୍କର ଷଷ୍ଠରେ ପୁରା ବର୍ଷ ରହିବେ ଏବଂ ଦେବଗୁରୁ ବୃହସ୍ପତି ବର୍ଷ ଆରମ୍ଭରୁ ଆପଣଙ୍କର ଭାଗ୍ୟ ଭାବରେ ରହିବେ ଏବଂ ଜୁନ୍ ମାସ ଠାରୁ ଆପଣଙ୍କର ଦଶମ ଭାବ କ୍ୟାରିୟର ଭାବକୁ ଚାଳନ କରିବେ। ସବୁଠୁ ପ୍ରଥମ ଘଟଣା ଯାହା ଆପଣଙ୍କର ଜୀବନରେ ଏହି 2026 ମସିହାରେ ଘଟିକି ହିଁ ରହିବ, ଶନିଦେବ ଆପଣଙ୍କର ଷଷ୍ଠ ଭାବରେ ଅଛନ୍ତି। ଆପଣଙ୍କର ରାଶିରେ ଶନିଙ୍କର ସାଢ଼େସାତି, ଶନିଙ୍କର ଧେୟା ମଧ୍ୟ ନାହିଁ। ଶନି ଷଷ୍ଠ ଭାବରେ ରହିଲେ ଆପଣଙ୍କୁ ବହୁତ ଉତ୍ତମ ଫଳ ପ୍ରଦାନ କରିଥାନ୍ତି ଏବଂ ଶନି ଆପଣଙ୍କ ରାଶି ପାଇଁ ଯୋଗକାରକ ଗ୍ରହ ଅଟନ୍ତି। ଆପଣଙ୍କ ରାଶି ପାଇଁ ଚତୁର୍ଥ ଏବଂ ପଞ୍ଚମ ଭାବର ଅଧିପତି ହୋଇକରି ଶନି ଷଷ୍ଠ ଭାବରେ ଅଛନ୍ତି ଏବଂ ଦ୍ୱାଦଶ ଭାବକୁ ଦେଖୁଛନ୍ତି। ତ ଏଠାରେ ଗୋଟିଏ କଥା ହେଉଛି, ଯେଉଁ ଛାତ୍ରଛାତ୍ରୀମାନେ ବିଦେଶକୁ ଯାଇ ପାଠ ପଢ଼ିବାକୁ ଚାହୁଁଥିଲେ, ବାହାରକୁ ଯାଇ କୋଚିଂ ନେବାକୁ ଚାହୁଁଥିଲେ, ତ ଏହି ବର୍ଷ ଆପଣ ଆପଣଙ୍କର ପାଠପଢ଼ାକୁ ନେଇ ବିଦେଶ ଯାଇପାରନ୍ତି। ଆପଣ ଆପଣଙ୍କର ପାଠପଢ଼ାକୁ ନେଇକରି ଆପଣଙ୍କର ଜନ୍ମସ୍ଥାନ ଠାରୁ କେଉଁଠିକି ଦୂର ସ୍ଥାନକୁ ଯାଇପାରନ୍ତି। ଯଦି ବି ଏମିତି ନ ହୁଏ, ତାହେଲେ ଆପଣ ଏହି ବର୍ଷ ଆପଣ ଆପଣଙ୍କର ପରିବାର ସହିତ ହେଉ କିମ୍ବା ଆପଣ ନିଜେ ହୁଅନ୍ତୁ, କେଉଁଠିକି ବାହାର ସ୍ଥାନକୁ ବୁଲିବାକୁ ଯାଇପାରନ୍ତି, ଲଙ୍ଗ ଟ୍ରାଭେଲରେ ଯାଇପାରନ୍ତି। କେଉଁଠି ନା କେଉଁଠି ଏହି ବର୍ଷ ଆପଣ ଆପଣଙ୍କର ଘର ଛାଡ଼ି ବାହାରକୁ ଯାଇପାରନ୍ତି। ତାହା ଆପଣଙ୍କର କାମ ପାଇଁ ହେଉ, ଆପଣଙ୍କର ପାଠପଢ଼ା ପାଇଁ ହେଉ କିମ୍ବା କୌଣସି କାମ ପାଇଁ ହେଉ, ଆପଣ ବାହାରକୁ ନିଶ୍ଚିନ୍ତ ଭାବରେ ଯିବେ। ଦ୍ୱିତୀୟ ବଡ଼ ଘଟଣା ତୁଳାରାଶି ଯାହା ଆପଣମାନଙ୍କର ଜୀବନରେ ଏହି 2026 ମସିହାରେ ଘଟିକି ହିଁ ରହିବ। ରାହୁ ଆପଣଙ୍କର ପଞ୍ଚମରେ ଅଛନ୍ତି ଏବଂ କେତୁ ଆପଣଙ୍କର ଏକାଦଶ ଭାବରେ ଅଛନ୍ତି। ଏହି ବର୍ଷ ଏମିତି ରହିବ କି ଆପଣ ଆପଣଙ୍କର ଫାଇନାନ୍ସକୁ ନେଇ ସାଟିସ୍ଫାଏ ହୋଇନପାରନ୍ତି, କିଛି ନୂଆ କରିବାକୁ ଚେଷ୍ଟା କରିପାରନ୍ତି, ନୂଆ କରିବାକୁ ଭାବିପାରନ୍ତି। ଏହି ବର୍ଷ ଆପଣ କିଛି ଏକ୍ସଟ୍ରା ଇନକମ୍ କରିବାକୁ ଭାବିପାରନ୍ତି, ଏକ୍ସଟ୍ରା କାମ କରିପାରନ୍ତି। କାହିଁକିନା କେତୁ ଆପଣଙ୍କର ଏକାଦଶ ଭାବରେ ଅଛନ୍ତି। ଆପଣ ଯେତେ ଇନକମ୍ କଲେ ମଧ୍ୟ ଆପଣ ଅସନ୍ତୁଷ୍ଟି ରହିବେ। ଏହି ବର୍ଷ ଆପଣ ଆପଣଙ୍କର କାମରେ କିଛି ପରିବର୍ତ୍ତନ କରିପାରନ୍ତି, ନୂତନ କାମ ଖୋଜିପାରନ୍ତି। କିଛି ଏକ୍ସଟ୍ରା ଇନକମ୍ କରିବା ପାଇଁ ଆପଣଙ୍କୁ ରାସ୍ତା ମଧ୍ୟ ମିଳିଯିବ। ତୃତୀୟ ବଡ଼ ଘଟଣା ଯାହା ଏହି 2026 ମସିହାରେ ଆପଣଙ୍କର ଜୀବନରେ ହେଇକି ହିଁ ରହିବ, ବୃହସ୍ପତି ଆପଣଙ୍କର ବର୍ଷ ଆରମ୍ଭରୁ ନବମ ଭାବ ମାନେ ଭାଗ୍ୟ ଭାବରେ ଗୋଚର କରିବେ ଏବଂ ଆପଣଙ୍କର ପ୍ରଥମ ଭାବ, ତୃତୀୟ ଭାବ ଏବଂ ପଞ୍ଚମ ଭାବକୁ ଦୃଷ୍ଟି ଦେବେ। ତ 2 ଜୁନ୍ ପୂର୍ବରୁ ଆପଣ କିଛି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଇପାରନ୍ତି। ସରକାରୀ ସ୍ତରରେ ଆପଣଙ୍କୁ ସଫଳତା ମିଳିପାରେ। ଜୁନ୍ 2 ତାରିଖ ପୂର୍ବରୁ ଆପଣ କିଛି ଫର୍ମ ଫିଲ୍ଅପ୍ କରିପାରନ୍ତି କିମ୍ବା ଆପଣ ଯଦି କିଛି ଆଡ଼ମିସନ୍ କରିବାକୁ ଚାହୁଁଥିଲେ ତ ଆପଣଙ୍କର ମନପସନ୍ଦର କଲେଜରେ ଆଡ଼ମିସନ୍ ହୋଇଯାଇପାରେ। ଜୁନ୍ ମାସ ପୂର୍ବରୁ ଆପଣଙ୍କର ପାଠପଢ଼ାରେ ଆପଣଙ୍କୁ କିଛି ଖୁସି ଖବର ମଧ୍ୟ ମିଳିପାରେ। ଚତୁର୍ଥ ବଡ଼ ଘଟଣା ଏହା ଅଟେ କି ବୃହସ୍ପତି ଆପଣଙ୍କର ନବମରେ ରହି ଆପଣଙ୍କର ପଞ୍ଚମ ଭାବ ଏବଂ ପ୍ରଥମ ଭାବକୁ ଦେଖୁଛନ୍ତି। ଆପଣଙ୍କ ଭିତରେ ମ୍ୟାଚୁରିଟି ଲେଭେଲକୁ ବଢ଼ାଉଛନ୍ତି, ଆପଣଙ୍କର ଭିତରେ ଜ୍ଞାନ ଏବଂ ବୁଦ୍ଧିକୁ ବଢ଼ାଉଛନ୍ତି, ଚାଲାକ ଏବଂ ଚତୁର ବନାଉଛନ୍ତି ଏବଂ ପଞ୍ଚମ ଭାବକୁ ଦେଖୁଥିବାରୁ ଏହି ବର୍ଷ ସନ୍ତାନ ପ୍ରାପ୍ତି ପାଇଁ ବହୁତ ଭଲ ସମୟ ଅଛି। ଆପଣ ଏହି ବର୍ଷ ଚେଷ୍ଟା କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସନ୍ତାନ ସୁଖ ପ୍ରାପ୍ତି ହେବ, ଖାସ୍ କରି ଜୁନ୍ 2 ତାରିଖ ପୂର୍ବରୁ। କିମ୍ବା ଆପଣଙ୍କର ସନ୍ତାନଙ୍କ ଠାରୁ ଆପଣଙ୍କୁ କିଛି ଖୁସି ଖବର ମିଳିପାରେ। ସନ୍ତାନଙ୍କ ଦ୍ୱାରା ଆପଣଙ୍କୁ ସମ୍ମାନିତ କରାଯାଇପାରେ। ଏବଂ ପ୍ରେମ ଜୀବନକୁ ନେଇ ମୁଁ ଗୋଟିଏ କଥା କହିବି, ବର୍ଷ 2025ରେ ଯଦି ଆପଣଙ୍କର ପ୍ରେମ ଜୀବନକୁ ନେଇ ଆପଣ ଅସନ୍ତୁଷ୍ଟି ଥିଲେ, ଆପଣଙ୍କର ପ୍ରେମ ଜୀବନରେ କିଛି ଖରାପ ଚାଲୁଥିଲା, ଆର୍ଗୁମେଣ୍ଟ ଚାଲୁଥିଲା, ତାଳମେଳରେ କମି ରହୁଥିଲା, ଦେଖନ୍ତୁ ରାହୁ ଆପଣଙ୍କର ପଞ୍ଚମରେ ଅଛନ୍ତି। ଆପଣଙ୍କର ପ୍ରେମ ଜୀବନରେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଆର୍ଗୁମେଣ୍ଟ ତ ହେଉଥିବ, କିନ୍ତୁ ଜୁନ୍ ମାସ ପୂର୍ବରୁ ଯେଉଁ ପର୍ଯ୍ୟନ୍ତ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରେ ଅଛି, ପ୍ରେମ ଜୀବନରେ ଯାହା ବି ସମସ୍ୟା ଆସିଲେ ମଧ୍ୟ ତାହା ଦୂର ହୋଇଯିବ। ଜୁନ୍ ମାସ ପୂର୍ବରୁ ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଯେଉଁ ପିଲାମାନଙ୍କର ବିବାହ ବୟସ ହୋଇଯାଇଛି ସେମାନଙ୍କର ଗୃହକୁ ବିବାହ ପ୍ରସ୍ତାବମାନ ଆସିପାରେ ଏବଂ ବିବାହ ମଧ୍ୟ ଫାଇନାଲ ହୋଇପାରେ। କିନ୍ତୁ ଜୁନ୍ ମାସରୁ ନେଇକରି ଅକ୍ଟୋବର ନଭେମ୍ବର ମାସ ଭିତରେ ଯେତେବେଳେ ବୃହସ୍ପତି ଆପଣଙ୍କର ଦଶମ ଭାବକୁ ଚଳନ କରିଯିବେ, ତ ସେତେବେଳେ ଆପଣଙ୍କର ପ୍ରେମ ଜୀବନରେ ଟିକେ ସମସ୍ୟା ଦେଖା ଦେଇପାରେ। ଛୋଟ ଛୋଟ କଥାକୁ ନେଇ କଳି ଝଗଡ଼ା, ମନ ମନାନ୍ତର ଦେଖା ଦେଇପାରେ। ବ୍ରେକଅପ୍ ହେବାର ମଧ୍ୟ ସମ୍ଭାବନା ବନୁଅଛି, ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ପଞ୍ଚମ ବଡ଼ ଘଟଣା ଯାହା ଆପଣଙ୍କର କ୍ୟାରିୟରକୁ ନେଇ ବହୁତ ଶ୍ରେଷ୍ଠ ଅଟେ, ବୃହସ୍ପତି ଆପଣଙ୍କର ଦଶମ ଭାବ କ୍ୟାରିୟର ଭାବକୁ ଚାଳନ କରିବେ। 2 ଜୁନ୍ ପରେ ପୁରା 12 ବର୍ଷ ପରେ ବୃହସ୍ପତି ଆପଣଙ୍କର କର୍ମସ୍ଥାନକୁ ଆସିବେ। ଜୁନ୍ ମାସ ପରେ ନିଶ୍ଚିନ୍ତ ଭାବରେ ଆପଣ ଆପଣଙ୍କର କ୍ୟାରିୟରରେ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ପାଇବେ। ଆକସ୍ମିକ ଭାବରେ ଆପଣଙ୍କୁ କ୍ୟାରିୟର କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ, ପଦୋନ୍ନତି ହେବ, ପ୍ରମୋସନ୍ ହେବ, MNC କମ୍ପାନୀରୁ ଜବ୍ ଅଫର୍ ମଧ୍ୟ ଆସିବ। ଏବଂ ଯେଉଁମାନେ ବେରୋଜଗାରୀ ଅଛନ୍ତି, ଯେଉଁମାନେ ଦୀର୍ଘଦିନ ଧରି ଚାକିରିର ଅପେକ୍ଷାରେ ଥିଲେ, ଏହି ବର୍ଷ ସେମାନଙ୍କୁ ନିଶ୍ଚିନ୍ତ ଭାବରେ ମନପସନ୍ଦର ଚାକିରିଟିଏ ମଧ୍ୟ ମିଳିଯିବ। ଧ୍ୟାନ ଦେଇ ଶୁଣନ୍ତୁ, ଏହି ବର୍ଷ ସୂର୍ଯ୍ୟଙ୍କର ବର୍ଷ ଅଟେ ଏବଂ ସୂର୍ଯ୍ୟ ଆପଣଙ୍କର ଏକାଦଶ ଭାବର ଅଧିପତି ଏବଂ ଏକାଦଶ ଭାବ ଆପଣଙ୍କର ଇଚ୍ଛା ଶକ୍ତି, ଆପଣଙ୍କର ଲାଭର ଇନକମ୍ର ଭାବ ହୋଇଥାଏ। ଏହି ବର୍ଷ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସମସ୍ତ କ୍ଷେତ୍ରରୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଇନକମ୍ରେ ଆପଣଙ୍କର ଗ୍ରୋଥ୍ ଆସିବ। ଦୀର୍ଘଦିନର ମନର ଇଚ୍ଛା ଏହି ବର୍ଷ ପୂର୍ଣ୍ଣ ହେବ। ଏହି ବର୍ଷ ଆପଣଙ୍କର କ୍ୟାରିୟରରେ ଆପଣଙ୍କୁ ବଡ଼ ଆଚିଭମେଣ୍ଟ ମଧ୍ୟ ମିଳିବ। ଷଷ୍ଠ ବଡ଼ ଘଟଣା ଯାହା ଏହି 2026ରେ ଆପଣଙ୍କର ଜୀବନରେ ଘଟିକି ହିଁ ରହିବ, ଶନି ଆପଣଙ୍କର ଷଷ୍ଠରେ ଅଛନ୍ତି। ଏହି ବର୍ଷ ଆପଣଙ୍କର ଇନକମ୍କୁ ନେଇ, ଆପଣଙ୍କର ଫରେନ୍ ଇନକମ୍କୁ ନେଇ ବହୁତ ଭଲ ସମୟ ଅଛି। ଆପଣ ଯଦି ଅନଲାଇନରେ କାମ କରୁଛନ୍ତି, ଡିଜିଟାଲ ମାର୍କେଟିଂର କାମ କରୁଛନ୍ତି, ମେସିନ୍ ସମ୍ବନ୍ଧୀୟ କାମ କରୁଛନ୍ତି, କନଷ୍ଟ୍ରକ୍ସନ୍, ଇମ୍ପୋର୍ଟ ଏକ୍ସପୋର୍ଟର କାମ କରୁଛନ୍ତି, ତେବେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଏବଂ ଗୋଟିଏ କଥାର ଧ୍ୟାନ ରଖିବେ, ଶନି ଆପଣଙ୍କର ଦ୍ୱାଦଶ ଭାବକୁ ଦୃଷ୍ଟି ଦେଉଛନ୍ତି। ଆପଣଙ୍କର ଖର୍ଚ୍ଚ ମଧ୍ୟ ହୋଇପାରେ। ଆପଣଙ୍କୁ ଯଦି କେହି ଉଧାରରେ ପଇସା ମାଗୁଛି, ଆପଣ ଭାବିଚିନ୍ତିକି ଉଧାରରେ ପଇସା ଦିଅନ୍ତୁ, ନହେଲେ ସମସ୍ୟାରେ ପଡ଼ିପାରନ୍ତି। ଖାସ୍ କରି ଏହି ବର୍ଷ ଆପଣ ଆପଣଙ୍କର ପେଟର ଧ୍ୟାନ ରଖନ୍ତୁ। ପେଟ ସମ୍ବନ୍ଧିତ କିଛି ସମସ୍ୟା ଦେଖାଦେଇପାରେ, କାହିଁକିନା ରାହୁ ଆପଣଙ୍କର ପଞ୍ଚମରେ ଅଛନ୍ତି। ଗ୍ୟାସ୍ ଭଳି ସମସ୍ୟା ଦେଖାଦେଇପାରେ, ଲିଭର ସମ୍ବନ୍ଧିତ ସମସ୍ୟା ଦେଖାଦେଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଖାଦ୍ୟପେୟ ଉପରେ ନିୟନ୍ତ୍ରଣ ରକ୍ଷା କରିବେ। ଏବେ ଜାଣିବା କିଛି ଉପାୟ ବିଷୟରେ। ସବୁଠୁ ପ୍ରଥମେ ତ ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ ଦ୍ରାଂ ଦ୍ରିଂ ଦ୍ରଂ ସହ ଶୁକ୍ରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।